कुमार भाई बेलू तो इमिति जळिबा धुआ आइजिबो चंदनटा तो मारी गले चंदन से महापुण्य हो जाइजी हाँ सुन बोल दे पानी दे जो मु एबे अछि गोवा रे गोवा बीच रे अछि हां नाइ नाइ से ओळ्या मीडियम हो आगे कोन आपण कोन मते पचारले मु कोन कहिबी हुळहुळीटा पका कहू नांदी बुंदु मु अछि बाहर अछि मंदिर रे पूजा हो तो मामा कइले ଅନସର ମୁଁ ଜାଣିନି ଅନସର କୁଆଡ଼େ ଯାଇଛନ୍ତି କି ଅଛନ୍ତି କୋଉଠି ମୁଁ ଜାଣିନି ତାଙ୍କ ବିଷୟରେ ତାଙ୍କ ଘର ହେଉଛି ଯେଉଁ ତାରିଣୀ ମନ୍ଦିର ଯୁଆଡ଼େ ସିଆଡ଼େ ମାନେ ସେ ଆଜ୍ଞା ଆପଣ ଡାଇରେକ୍ଟ ସାର୍ଙ୍କୁ କଲ୍ କରିଦେଉନାହାନ୍ତି ଆଜ୍ଞା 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 କହିବେ କିଛି ପ୍ରୋବ୍ଲେମ୍ ହେଲେ ଜଣେଇବେ ଆଉ भाई बरी किए बोलो मजा नहीं तो सुनला तुम सुना भौड़ी लो ठीक ठीक है हो गई काली सेकंड रे देखी अंडे हम पका कान फुल गेंजती मुझे जानी हाँ दीप बुला हम लास्ट को गेंजा हम अरे बीड़ी जो जाकती सी भी जाक माड़ी दे नहीं ओ भाई परी किए दाग मिठाटा कुआड़े पळेइला लो मा छोटेटा मांगे छोटेटा डायबिटीज है जो डायबिटीज पाटे पसंद गुटे के बाड़ी तारी लाइट आनी उठी रे बा बेचारा को के खाऊ भाई वीडियो हो भाई फोकस फोकस रखे फोकस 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 तब हाथ बुले दिए पैसा तो वाले फोकस आजकल सब ऑनलाइन ट्रांसफर चल निक्की मते कैश दे दो मोर ऑनलाइन फोन पे काम करूँ कैश बैंक बैंक जाएंगे काली रविवार थिला सोमवार हां आज छुट्टी अछि ना कि मोरे छुट्टी अछि मत ओडे के से पैसा कथा कहला काली रविवार थिला ता आगे दिन सैटरडे कोन थिला इमिति रहिला अगस्त 15 रहिला तोर छुट्टी पुणी शनिवार पहिला इमिति मु सेमिति सब रविवार एट आज राखे पने बैंक रो पैसा आनी कोन दिया हो कि ओटा मत कहला पांडे सारी मैम आप 16 तारीख सर देखुना से अगस्त 15 छुट्टी तापर संक्रांति तापर शनिवार आज ना हो ठीक अछि मैडम तुम पांडे सर को कोन मन छे छुट्टी कोन नै जइतन एइले समस्त मुंडिया मार दे छै फोकस दे आसियो 1 2 3 रानी आदि आसु कुमार भाई बांधिबो हम तो तीन जन बांध होला बांधिले मो रखियो मान मिठा सनी ना आगरा नहीं आसा मते करे कि बांधिबो फुल सारा केते भूमिका बांधिए आउरी सारा भूणी अछंती
ବାଲା ମୋର କେତେ ଏଇଠି ବସୁନୁ କିଏ ଏବେ ବାନ୍ଧିବୁ କିଏ ସେ ବାନ୍ଧାଇ ମୁଁ ବାନ୍ଧି ସାରିଲିଣି ହଁ ଛଅ ସାତ କିଏ ଅନ୍ନ ସାର୍ଙ୍କୁ କାହିଁ ବାନ୍ଧିବି ପିଙ୍କି ବାନ୍ଧିବନି କହିଲେ ପହଞ୍ଚିବା ହେଇଗଲୁ ହଉ ଆସନ୍ତୁ ଇଏ ନା ତମେ ସିନ୍ଦୁର ପିନ୍ଧେଇବ ଖାଲି ରାକ୍ଷୀ ବାନ୍ଧିବୁ ହେଲା ଚାଉଳ ପକେଇଦବ ରାକ୍ଷୀ ବାନ୍ଧିବ ହେଲା ହେଲା ତାର ସ୍କାଏ ବାଲା କଣ ମୁଁ ସ୍କାଏ ବାଲା ବହୁତ ଭୋକିଲା ହେଇକି ଅଛନ୍ତି ସେ ରସଗୋଲା କି ଆଚ୍ଛା ମତେ ଦିଅ ବଡ଼ ବଡ଼ ଖାଇବି ଛୁଇଁ ଥାଳି ସମ୍ଭାଳି ଖାଲି ଚାଉଳ ପକେଇ ଦିଅ ପରଫେକ୍ଟ କରିବେ ତାହେଲେ ପୁରା ବଗଉଥିବ ତାର ଭଲ ଚାଲିଛି ଭାଇ ମାନେ ମୁଣ୍ଡ ନେଇକି ଦେଖଉଛନ୍ତି ଦେଖୁଛ ନା ଛୋଟ ଭଉଣୀଟା 100 ଗ୍ରାମ ମାମା ଟିକେ ସାଇଡ୍ ହେଇଗଲେ 100 ଗ୍ରାମ ଚାଉଳ ଆଣି ଦେଇଛି ପକା ହବ ଚାଉଳ ଗୋଟେ ବାସ୍ ନିକି ଭାଇ ବୁଲେଇଲା କାଇଁ ହସୁଛି କୁମାର ଭାରି ସପୋର୍ଟିଭ ନା ଆଣିକି ମୁହଁ ଦେଖେଇ ଦଉଛନ୍ତି ରାଜା ଭାଇ ସିରିୟସଲି ବୁଲେଇଲା ନିକି କି ବୁଲେଇଲା ଦାନ୍ତକୁ ଦେଖେଇ ଦଉଛି ଯୋଉଟା ଅଛି ସେଟା ଅଛି ମାମୁଁ ଗୁଡାକ ନିକି ମୁଣ୍ଡରେ ବକୁଳି ପତ୍ର फोन पे नहीं ना तो फोन पे ଦିଅ तो फोन पे दे ସମସ୍ତଙ୍କୁ ମାଗ ତ ରାକ୍ଷୀ କୁମାର ଦିଅ ତମ ଫୋନ୍ मोटे भीतर आंदला भीतर रखी ऊपर फ्रीजर ଭିଡିଓ ଗୋଟେ କରିବୁ ମୁଁ କରିବୁ फ्रीजर हे मामा आंटी ने आसले दिवालीर ମାନେ କଣ ରୋଷେଇ अरे से तो सुखी जाई हां ये तो ଦେଖିକିରି ଚୁନି ଲାଗିବ ଦୀପଟା ଗୁଞ୍ଜି ଥାଳିଟା ଗୁଞ୍ଜି ଦେଲେ ପଡିବ ସେ ଚୁନିଟା କାଢି ଦଉନୁ ବେଟା ହଁ ସେଟା କାଢୁନୁ କମ୍ଫର୍ଟ ଲାଗିବ ଷ୍ଟାଇଲ ନା ନାଇଁ କମ୍ଫର୍ଟ ଲାଗିବନି ନା ଭିଡିଓଟା ମାନେ ଆସିବ ମେଣ୍ଟେ ସେ ସ୍କ୍ରିନ୍ ଟା କରିଲେ कुमार राज ना ନିକି ପ୍ରେସର ହେଲା बासुओ ଥାଳି ସବୁ बेटा देखी कि आगो खाओ भी किस ଆଗେ ଢିଲା କରିଦେ ଏଇଠି ଗୋଟେ କଣ ହେଇଛି ଚଳିବ ଦିଅ ରାକ୍ଷୀ ତ ତମେ ଇଏ ହେଇଛି ଦିଅ ଚଳିବ ପୁରୁଣା ହେଇନି ସେ ସେଇ ରାକ୍ଷୀଟା ପୁରୁଣା ନୁହଁ ସେଟା ଭଲ ଚାହିଦା ଏଇ ମୁଡ ବାଇକି ଦେ मुझे क्या लगे बाबा देख लो ରାତିରେ ଷ୍ଟିକର ଉଡି ଉଡି ପକା ପିଙ୍କି ବାନ୍ଧିଲାଠୁ ହସୁଛି ତାର ବସି ନା ଆମ ବେଳେ ଟିକେ ହୁଳୁଳି ପକେଇଲାନି ମୋ ହାତରେ ଗୋଟେ କି ରାକ୍ଷୀ ଆନ୍ଦୋଳନରେ ମୁଁ ବି ରକ୍ଷା କରି ତାର ସବୁ ବାହା ହାତରେ ପଇସା ଦେ ଜଲ୍ଦି बाहर तो सब प्रोडक्शन ଆରେ
କୋଉଟା ମୁଣ୍ଡରେ ଲଗେଇଛ ନାଇଁ ସେ ଠିକ ତା ହିସାବ ଠିକ ସମସ୍ତଙ୍କୁ ଏକାଥରେ ଆଣିଦେବା କହିଦେବା ସମସ୍ତଙ୍କୁ ଆଳତି କରିଦେବେ ଗଲେ ଏକାଥରେ ବୁଲେଇ ଦେବ ଗୋଟେ ମୁଣ୍ଡେ ସବୁ ପଳେଇବ। ଏ ରାକ୍ଷୀଟା କାହା ପାଇଁ ଆସିଥିଲା? ଲାଲି ଦିଦିଙ୍କ କାହାକୁ? ସେମାନେ ନେଇକି ଆସିବେ ନା ଆଉ କଣ? ଲାଲି ଦିଦିଙ୍କ ବଗ ମିଠା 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 ବଗ ଏ ବାବା ମିଠା ଖାଇବେ ମତେ ଜଣେ ଦେଇଛନ୍ତି ମତେ ଜଣେ ନା କହିବୁନୁ 15,000 ଚେକ୍ ଦେଇଛି ମନା କରିଛି ଚେକ୍ ପକେଇବନି ଆଜି ଯାଏଁ ଚେକ୍ ପକାଇନି। ମନକୁ ଯୋଉଟା ହେଇଯାଉଛି 1,001 କାହାକୁ ତତେ 1,001 ମାମା ବାପରେ ବୟସ 99 ଯାଏଁ ଯାଉଛି ରୋଜଗାର ଦୀପଡ଼ା ଲିମିଟରେ ଗଲା ଗୋଟେ ହେଲା ଗୋଟେ ସୁନ୍ଦର ରଖିଦେଇଛି ପାଖରେ ସେଟା ବୁଧବାର ଦିନ ଦେଇଛି ଗୋଟେ ସୁନ୍ଦର ରଖିଦେଇଛି ସେ ସୁନ୍ଦର ବୁଧବାର ଦିନ ନେଇଛି ଠିକ ଠାକ ଦେଇଛି ଆଉ ଗୋଟେ ରଖିଛି ସୁନ୍ଦରଟା ବୁଧବାର ଦିନ ଏବେ ସେ ମିଠାଟା ହେଲେ ମୋ ହାତରେ ଦେଇ ଖାଇଦିଏ ସେମିତି ରାମ ମନ୍ଦିରରେ ଲଗେଇଥିଲେ ରାମ ମନ୍ଦିରରେ ବଢିଆ ଚନ୍ଦନ ଲଗେଇଥିଲେ ଛାଞ୍ଚରେ ଲଗେଇଛି ଆସରେ ତମର ପୁଣି ରାକ୍ଷୀ ବନ୍ଧା ଟାଇମ୍ ଆସିବ କିଏ ହୁଳହୁଳି ପକଉଛି? ମୁଁ ପକେଇବି ଘଣ୍ଟିର ଯେମିତି ଆଉଛି ଘଣ୍ଟା ବଜେଇଲା ଆମର ଆମେ ନବା ସିଷ୍ଟମ ନବା ସିଷ୍ଟମ କଣ ଦବା ସିଷ୍ଟମ ବୁଧବାର ନା ଆଜି କଣ ଦିଆ ହଉଛି ମଙ୍ଗଳବାର ଦିଅନ୍ତି ଇଆଡ଼େ ପଳେଇ ଆସ ଆଜି ପୂର୍ଣ୍ଣମୀ ବୁଧବାର ଦିନ ଆଜି ଦେଲେ ଧାର ସୁଝିଯିବ ଜାଣିଛୁ ଆଜି ଦିଅନ୍ତିନି ନା ବୁଧବାର ଦେଲେ ଭଲ ଆଜି ଯଦି ବାକି ସୁଝିବୁ ତାହେଲେ ତୁ ପୁରା ସୁଝିଦବୁ ତ ପୁରା ଦେଖିବା ରାଉଣ୍ଡ ଫିଗର କେତେ ଅଛି କଣ ଅଛି ଦେଖିବୁ ମୁଁ ଫୋନ ପେ କରିଦେବି ମୋବାଇଲଟାରୁ ବାହାର ଆଜି ବାକି ରଖନ୍ତିନି रुबी आसे बांधे रखी भाई ଆଉ 2% ଚାର୍ଜ ଅଛି ବା ରାସ୍ତା ରହିଯିବ ପଇସା ଚାର୍ଜ ବସେ ଆସିଲେ ନା ଆମ ରାଣୀ ଯିବି ତାହେଲେ ସେ ଟ୍ରେନ୍ କରିସାରିଲାଣି ନା କଣଟେ ମୋ ମୁହଁ ଦେଖେଇ ପାରିବି ତ ସାଇଜରେ ପଡେ ସାଇଜ ଆଚ୍ଛା ଏଇଟା ନା ନା ସେଇଟା ନା ସେଇ ଯୋଉ ଟେଡିଟା ଯୋଉଟା ସେପଟ ଡ୍ରରେ ଥିଲା ବେଡରେ ଦେଖ କାଇଁ ତୁ ବାନ୍ଧୁନୁ ମୁଁ ମିଠା ଖାଇବି ନା ରାକ୍ଷୀ ବାନ୍ଧିଦିଅ ଆଉ ସେ ବାନ୍ଧ ତୁ ବାନ୍ଧୁନୁ ମାମା ତମେ ବାନ୍ଧେ ଆଉ
ଆଉ ଏ ରାକ୍ଷୀଟା କାହା ପାଇଁ ଆସିଥିଲା? ଲାଲି ଦିଦିଙ୍କ ପାଇଁ କାହାକୁ? ସେମାନେ ନେଇକି ଆସିବେ ନା ଆଉ ଆଉ କଣ? ଲାଲି ଦିଦିଙ୍କ ବଗ ମିଠା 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 ବଗ